ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ସ୍ୱାଗତ ମୋର ଆଉ ଏକ ନୂଆ ଭିଡ଼ିଓକୁ। ମୁଁ ସକାଳୁ ଉଠି ଆସି ମୋର ବାହାରେ ଟିକେ ବୁଲୁଛି, ସକାଳର ଫ୍ରେଶ୍ ହାୱା ଟିକେ ଉପଭୋଗ କରୁଛି। ବହୁତ ଭଲ ଲାଗୁଛି ସକାଳର ଫ୍ରେଶ୍ ହାୱା। ସକାଳର ଫ୍ରେଶ୍ ହାୱା ଖାଇସାରି ମୁଁ ମୋର ରୋଷେଇ ଘରକୁ ଆସି ପହଞ୍ଚିଗଲି। ରୋଷେଇ ଘରେ ଆସି ପହଞ୍ଚାଇ ମୁଁ ବସେଇଥିଲି ତରକାରୀ ଏଠି ସକାଳର ଟିଫିନ୍ ପାଇଁ, ବ୍ରେକଫାଷ୍ଟ ପାଇଁ ତରକାରୀ ଆଉ ରୁଟି। ସେ ବ୍ରସ୍ କରି ତାଙ୍କ ପାଖରେ ସେ ବ୍ରସ୍ କରୁଛନ୍ତି, ଫ୍ରେଶ୍ ହେଉଛନ୍ତି। ମୁଁ ସେଇ ଆସି ତରକାରୀକୁ ଗରମ କରିଦେଇ ତାଙ୍କ ପାଇଁ ପରଷିକି ନେଇଗଲି। ଏଠି ରୁଟି ଦେଖିପାରୁଥିବେ, ପ୍ରେସର୍ କୁକର୍ରେ ରୁଟି, କାରଣ ହଟକେସ୍ ତ ନାହିଁ। ଖାଇବା ରେଡ଼ି ହେଇଗଲା। ମୁଁ ପରଷି ଦେଇ ପ୍ଲେଟ୍ରେ ନେଇକି ତାଙ୍କ ପାଖକୁ ଗଲି। ସିଏ ସେଇଠି ବସି ସକାଳର ବ୍ରେକଫାଷ୍ଟ କରିଦେଲେ, ରୁଟି ଆଉ ତରକାରୀ। କି ହଂସ। ସକାଳ ବ୍ରେକଫାଷ୍ଟ ସାରି, କାମ ସାରି ମୁଁ ଛାତ ଉପରକୁ ଗଲି ଫୁଲ ଆଣିବା ପାଇଁ, ଠାକୁର ପୂଜା କରିବା ପାଇଁ ଫୁଲ ଆଣିତେ ଗଲି। ଦେଖିପାରୁଥିବେ ଆମ ଓନରଙ୍କର ବହୁତ ସାରା ଫୁଲ, କିଛି ବି ମଉଳି ଗଲାଣି ଆଉ କିଛି ବି ବହୁତ ବହୁତ ସୁନ୍ଦର ସୁନ୍ଦର ଗେଣ୍ଡୁ ଫୁଲ, ଏଇସବୁ ଫୁଲ ମୁଁ ସବୁ ତୋଳିକି ଆଣିଲି ପୂଜା କରିବା ପାଇଁ। ଏଠି ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ଫୁଲ ଗୁଡ଼ା। ମୁଁ ମୋର ତୋଳିକି ଠାକୁର ପୂଜା, ଠାକୁରଙ୍କ ପାଇଁ ଏଇଠି ବାହାରେ ଥିଲେ। ମୋତେ କହିଲେ କୁଆଡ଼େ ଯାଇଥିଲ? ମୁଁ କହିଲି ଫୁଲ ଆଣିବା ପାଇଁ। ଫୁଲ ଆଣି ରଖିଦେଇ ମୋର ଗାଧୁଆ ପାଧୁଆ ସାରି ଫ୍ରେଶ୍ ହେଇ ପୁରା ସଜବାଜ ହେଇ ଆସି ଠାକୁର ପୂଜା ସରିଗଲା। ଠାକୁର ପୂଜା ବି କାମ କରିଦେଲି। ତାପରେ ଆସି ମୁଁ ମୋର ରୋଷେଇ ଘରେ ପହଞ୍ଚିଲେ। ସେ ମାର୍କେଟ ବି ଯାଇଥିଲେ, ସେତିକିବେଳେ ଆମେ ଶାଗ ଆଣି ନେଇକି ପହଞ୍ଚିଲେ। କହିଲେ ଟିକେ ଶାଗ ଭାଜି ଦିଅ। କୋଶଳା ଶାଗ ଆଣିଥିଲେ। ମୁଁ କହିଲି ଠିକ୍ ଅଛି, ଶାଗ ଭାଜିଦେବା। ଶାଗ ସହିତ ଆଜି ଆମର ଆଜି କ'ଣ ଆଇଟମ୍? ଶୁଖୁଆ ଭଜା ଆଉ ବିଲାତି ବାଇଗଣ ପୋଡ଼ା। ଆଜିର ଖାଇବାରେ ଶୁଖୁଆ ଭଜା, ଶାଗ, ବିଲାତି ବାଇଗଣ ଦଳା, ପଖାଳ ଭାତ। ଆହା, ଏଇ ତ ଖାଇବା। ଖରାବେଳରେ ଖାଇବାଟା ମସ୍ତ ହେଇଥିଲା, ମନ ପୁରା ଶାନ୍ତି, କାରଣ ଗରମ ଭାତ ଖାଇ ହେଉନାହିଁ। ଖାଇସାରି, ଖରାବେଳର ଖାଇବା ଖାଇସାରି ସିଧା ଆସି ମୁଁ ଆପଣଙ୍କୁ ରାତିର ଡିନରଟା ଦେଖାଉଛି। ରାତିର ଡିନର ଆପଣଙ୍କ ଭାଇ ବନାଉଥିଲେ, ଆପଣ ଆମ ସାର୍ ବନାଉଥିଲେ ଡାଲ ତଡ଼କା। କହିଲେ ଆଜି ଦିଅ ମୁଁ ବନେଇବି। ସିଏ ଆଜି ନିଜେ ବନାଉଥିଲେ। ତା ସହିତ ଆଜି ଅଣ୍ଡାର ଡାଲ ତଡ଼କା କରାହେଇଥିଲା। ଡାଲଟା ତଡ଼କାଟା ମସ୍ତ ହେଇଥିଲା ବି। ଦେଖିପାରୁଥିବେ ଟେଷ୍ଟି ଟେଷ୍ଟି ରୁଟି ଆଉ ଦାଲ ତଡ଼କା। ରାତିର ଡିନର୍ କରିଦେଇ ଆଜିର ଭିଡ଼ିଓଟି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ। Like, share, subscribe.